ग्राफिक्स कला क्षेत्र रे ओडिसा रो नुवा परिचय सृष्टि करथिबा सुदर्शन साहू अछंती आमो सहित जे कि निकट रे गतकाली पद्म विभूषण अवार्ड पाइछंती कोन प्रतिक्रिया रुचि तांकर ओडिसा को जो नुवा रूप देइछंती आपण देखिबे वर्तमान तांकर अनेक छात्र सृष्टि हिछंती भुवनेश्वर रे गुटे स्वतंत्र परिचय तांकर रहिछि तेबे अधिक आलोचना करबा सर सर्वप्रथमे कांग्रेचुलेशन कहिबे पूरा आमर परिवार तरफरु कोन रिएक्शन रखिबे सर जय जगन्नाथ श्रीक्षेत्र पुरी जगन्नाथ पुरी ओडिसा रे गुटे सुनाम धन्य स्थान रे मु जन्म हिछि ଯେଉଁଠିକି ମୁଁ ଜୀବନର ଅଧା ସମୟ ମୁଁ ପୁରୀରେ କଟେଇଥିଲି ପିଲାବେଳୁ ଏଇ ମୂର୍ତ୍ତିକଳା ପ୍ରତି ଆକୃଷ୍ଟ ହୋଇ ମୋର ଗୁରୁମାନଙ୍କ ଠାରୁ କାମ ଶିକ୍ଷା କରିଥିଲି ଯାହା ହେଉ ପୁରୀ ସହରବାସୀ ଏବଂ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ ଏବଂ ସେମାନଙ୍କ ସହଯୋଗରେ ଯଦି ପହଞ୍ଚିଛି ତାହେଲେ ଏଠି ସେଇମାନଙ୍କ ସହଯୋଗ ଆମର ଓଡ଼ିଶା ସରକାର ବର୍ତ୍ତମାନ ବହୁତ କିଛି ଶିଳ୍ପୀମାନଙ୍କ ପାଇଁ କରୁଛନ୍ତି ଆଗକୁ ଆହୁରି କିଛି ବାକି ରହିଯାଇଛି କରିବାକୁ ପ୍ରିୟ ନବୀନ ପଟ୍ଟନାୟକ ମଧ୍ୟ କଳାକ୍ଷେତ୍ରରେ କେମିତି ଉତ୍କୃଷ୍ଟତା ଆସିବ ତାର କେମିତି ସମାଧାନ ହୋଇପାରିବ ଅହରହ ସେବା ଦ୍ୱାରା ଚିନ୍ତା କରୁଛନ୍ତି ମୋର ଗୋଟିଏ ପ୍ରାର୍ଥନା ଯାହା କିଛି ଆଜି ମିଳିଲା ଓଡ଼ିଶାବାସୀଙ୍କୁ ସେ ମୋ ପାଇଁ ନୁହେଁ ମୁଁ ଏଇଟା ଆମର ଓଡ଼ିଶାବାସୀଙ୍କୁ ସମର୍ପିତ କରୁଛି ଏ ପଦ୍ମ ବିଭୂଷଣ ଆୱାର୍ଡ କାରଣ ଓଡ଼ିଶାର ଜନସାଧାରଣ ଓଡ଼ିଶା ସରକାର ଓଡ଼ିଶାର ଯେଉଁ ବୁଦ୍ଧିଜୀବୀ ଯଦି ମୋ ପଛରେ ନଥାନ୍ତେ ମୁଁ ଏଠି ପହଞ୍ଚି ପାରିନଥାନ୍ତି ମୋର ପରିବାର ଛୋଟ ଥିଲା ମୁଁ ଏକୁଟିଆ କାମ କରୁଥିଲି ମୋର ପରିବାର ମୋ ପୁଅ ଝିଅ ମୋ ସ୍ତ୍ରୀ ମୋର ପରିବାର ବହୁତ ବଡ଼ ହୋଇଗଲା ଶହ ଶହ ହୋଇଗଲେ ମୋର ଛାତ୍ରମାନଙ୍କୁ ନେଇକିରି ତେଣୁ ମୁଁ ଏଠି ପହଞ୍ଚି ପାରିଛି ତେଣୁ ଏଇଠି ଗୋଟେ କ୍ୱେଶ୍ଚନ୍ ନେବ ଯେଉଁମାନେ ନୂଆ ପିଢ଼ି ଯେଉଁ ଆମର ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ଏଇ ଲାଇନ୍ରେ କିଭଳି ସେମାନେ କ୍ୟାରିୟର୍ କରିପାରିବେ ସେମାନେ କିଭଳି ଆଗକୁ ଯାଇପାରିବେ ଆପଣ ଆପଣଙ୍କର ଯେଉଁ ମୁଁ ଏଠିକି ଆସିଲି ବହୁ କଷ୍ଟରେ ମୁଁ ଆସିଛି ଯାହା ହଉ ପୁରୀରୁ ଭୁବନେଶ୍ୱର ଆସିଲି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରିୟ ନବୀନ ପଟ୍ଟନାୟକଙ୍କର ବାପା ମୋତେ ସେଠି ଜମି ଦେଇଥିଲେ ଏବଂ ସେ ଜମିରେ ମୁଁ ଗୋଟିଏ କଳାକେନ୍ଦ୍ର ସ୍ଥାପନ କଲି ବହୁତ ସରକାରୀ ପଦସ୍ଥ ଅଫିସରମାନେ ସେଠି ଯିବା ଆସିବା କରନ୍ତି ଧୀରେ ଧୀରେ ସାରା ପୃଥିବୀକି ଏଇଟା ବ୍ୟକ୍ତ ହେଲା ଧଉଳି ବୁଦ୍ଧ ମନ୍ଦିର ନିର୍ମାଣ କଲା ପରେ ସାରା ବିଶ୍ୱରେ ଯାଇକିରି ଫୁଜି ଗୁରୁଜୀଙ୍କ ଦ୍ୱାରା ପ୍ରଭାବିତ ହୋଇ କାମ କଲି ମୁଁ ବୌଦ୍ଧ ଧର୍ମ ପ୍ରତି ପିଲାବେଳୁ ମୋର ବହୁତ ଆକୃଷ୍ଟତା ଥିଲା ବର୍ତ୍ତମାନ ଯେଉଁ ଏକାମ୍ର କ୍ଷେତ୍ର ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ତା'ର ସୌନ୍ଦର୍ଯ୍ୟକରଣ ପାଇଁ ମୋତେ ସ୍ଥପତି ହିସାବରେ ରଖାଯାଇଛି ମୋର ପାଠ ବିଶେଷ ନଥିଲେ ମଧ୍ୟ ମୋର 73 ବର୍ଷର ସମସ୍ତ କଳା ଭାସ୍କର୍ଯ୍ୟ ଉପରେ ଜ୍ଞାନ ଅଛି ମୁଁ ଅନୁରୋଧ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଥରେ ମୋତେ ଡାକନ୍ତୁ ତାଙ୍କ ସାଙ୍ଗରେ ବସି ଆଲୋଚନା କଲେ ଏଇ ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି ସେ କଳାକ୍ଷେତ୍ରକୁ ଆସିବାକୁ ନାରାଜ ହେଉଛନ୍ତି ତା'ର କିଛି କାରଣ ଅଛି ମୁଁ ତାଙ୍କୁ ବୁଝେଇବି ସେ ନିଶ୍ଚିତ ବୁଝିବେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ ନବୀନ ପଟ୍ଟନାୟକ ତାଙ୍କର ଯେଉଁମାନେ ଅଫିସରମାନେ ଅଛନ୍ତି ସେମାନେ ବି ବହୁତ ଭଲ କିନ୍ତୁ ଆମେ କିଛି ଦୁଃଖ ପ୍ରକାଶ ତାଙ୍କ ପାଖରେ କରିଥିଲୁ ଆମ ଦୁଃଖ ଏପର୍ଯ୍ୟନ୍ତ ଲାଘବ ହୋଇପାରୁନାହିଁ କିନ୍ତୁ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ମୋତେ ଡାକିବେ ଏବଂ ଏ ବାବଦରେ ଆଲୋଚନା କରିବେ ବୋଲି ଉତ୍କଳ କୁହାଯାଏ ସେଥିପାଇଁ ତାପରେ ଓଡ଼ିଶା ତା ନାମକରଣ ହେଇଛି କଳା କହିଲେ ଓଡ଼ିଶାକୁ ହିଁ ବୁଝାଏ ଓଡ଼ିଶାର କଳାକୃତି ଆଜି ସ୍ୱାମୀନାରାୟଣ ମନ୍ଦିର ହେଉ ବା ପୃଥିବୀରେ ଯେକୌଣସି ସ୍ଥାନରେ ହେବ ଓଡ଼ିଆ କାରିଗରର ଛାପ ନ ରହିଲେ ସେ ଅଧୁରା ରହିଯାଉଛି ତେଣୁ ସମସ୍ତେ ଯେଉଁ ବାହାରକୁ ଯାଇଛନ୍ତି ତାଙ୍କୁ ଏକାଠି କରି ଆଣିଲେ ଆମେ ପୁନରାବୃତ୍ତି କରିବା ନା ତା'ର ଯଦି ସେମାନେ ବିଦେଶରେ ରହିଯିବେ ବହୁତ କୋଭିଡ଼ ସମୟରେ ମରିଗଲେ ବହୁତ ଅସୁବିଧାରେ ରହିଲେ ସେଗୁଡ଼ିକ କେମିତି ସମାଧାନ ହେବ ତା'ର ପନ୍ଥା ମୋ ପାଖରେ ଅଛି ମୋତେ ଯଦି ମୁଁ ତାଙ୍କୁ ବୁଝେଇବି ସେଥିରେ କିଛି ଅନେକ କାରିଗର ସାର୍ ଅଛନ୍ତି ସୁରଟରୁ ଆରମ୍ଭ କରିକି ମୁମ୍ବାଇ ପର୍ଯ୍ୟନ୍ତ ଯାଇକି ସେଠି ପଥର ମୂର୍ତ୍ତି କାମ କରୁଛନ୍ତି ଭଲ ଦୁଇ ପଇସା ଇନକମ୍ କରୁଛନ୍ତି ଯଦି ସେଇଟା ଓଡ଼ିଶାରେ କେବଳ ଓଡ଼ିଶାରେ ଯେଉଁ ଅସୁବିଧାଟା ଅଛି ସେଇଟା ଯଦି ହଟିଯାଆନ୍ତା ତାହେଲେ ନିଶ୍ଚିତ ଭାବରେ ସମସ୍ତେ ପୁଣି ଫେରି ଆସନ୍ତେ ଦାଦନ ଶ୍ରମିକରେ ଯେଉଁ ଲୋକ ଯାଉଥିଲେ ସେମାନେ ତ ଏବେ ଯାଉନାହାନ୍ତି ସେମାନେ ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସୁବିଧା କଲେ ରହିଛନ୍ତି ସେହିଭଳି ଶିଳ୍ପୀମାନଙ୍କର ଯେଉଁ ଅସୁବିଧାଟା ଅଛି ସେଇଟା ଦୂର କରିବା ପାଇଁ ଆମେ ବହୁତ ତାଙ୍କ ସାଙ୍ଗେ ଅହରହ ଲାଗିଛୁ ସେ ବି ବୁଝିଛନ୍ତି ନିଶ୍ଚିତ ଭାବରେ ଏଠୁ ମୁଁ ଗଲା ପରେ 14 ପରେ ସେ ମୋତେ ନିଶ୍ଚିତ ଭାବରେ ମୋର ଆଶା ଡାକିବେ ଏବଂ ଏହାର ସମାଧାନ କରିବେ ଶିଳ୍ପୀମାନଙ୍କୁ ଗୋଟେ ନୂଆ ଯେବେ ଅପାର ସମ୍ଭାର ଗୋଟେ ସୃଷ୍ଟି ହେଇପାରନ୍ତା ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ସେଇଭଳି ଆଉ କିଛି କରିବା ପାଇଁ ଇଚ୍ଛା ରଖିଛନ୍ତି ଓଡ଼ିଶାର ଶିଳ୍ପୀମାନେ ଆମର ଗର୍ବ ଆଉ ଗୌରବ ଓଡ଼ିଶାର ଯେଉଁ ସ୍ଥାପତ୍ୟ କୋଣାର୍କ ସାରା ପୃଥିବୀକି ଆଦର୍ଶ ଯାହାକୁ ଦେଖିବା ପାଇଁ ପୃଥିବୀରୁ କୋଣ ଅନୁକୋଣରୁ ଦୌଡ଼ି ଆସୁଛନ୍ତି ସେଇ ଶିଳ୍ପୀମାନେ ଆମେ ଆମର ଗୋଟିଏ ଅସୁବିଧା ରହିଛି ଯେଉଁଠି ଯେ ଆମକୁ ଏ କ୍ଷେତ୍ରରେ ମାନେ ସ୍ୱାବଲମ୍ବୀ ହେବା ପାଇଁ
ସରକାରଙ୍କର ଟିକିଏ ଆମ ପ୍ରତି ଦୟା ରହିଲେ ଏ କଳା ପୁଣି ଉଜ୍ଜୀବିତ ହୋଇ ଉଠିବ। ଓଡ଼ିଶାର ସୁନାମ ଅଛି, ଆଗକୁ ଏବେ ରହିଛି, ଆଗକୁ ବି ରହିବ। ସୁଦର୍ଶନ ବାବୁଙ୍କ ଆଗାମୀ ଲକ୍ଷ୍ୟ ଯଦି ଆମେ ଜାଣିବା ପାଇଁ ଚାହିଁବା କ'ଣ ରହିବ? ମୁଁ ଚାହୁଁଛି ଯୁବପିଢ଼ିମାନେ ୟା ଭିତରକୁ ଆସନ୍ତୁ। ଆଜି ପଦ୍ମବିଭୂଷଣ ନୁହଁ, ଆପଣମାନଙ୍କୁ ଭାରତରତ୍ନ ବି ମିଳିବ। ମୁଁ ଏହା ଠିକ୍ ଭାବରେ କହିବି, ମୋର ଜୀବନ କେତେ ଦିନ ଅଛି କହିପାରିବିନି। ଆପଣ ମାନେ ଯୁବକ ଲୋକ, ଓଡ଼ିଶା ସରକାର ମଧ୍ୟ ବହୁତ ପଦସ୍ଥ କର୍ମକର୍ତ୍ତା ଅଛନ୍ତି, ସେମାନେ ଜାଣିବେ ମୁଁ ଯାହା କହୁଛି ସତ୍ୟ, ଯେ ଆମକୁ କିଛି ବର୍ଷ ଭିତରେ ଭାରତରତ୍ନ ଉପାଧି ନିଶ୍ଚିତ ଭାବରେ ଆମର ଶିଳ୍ପୀମାନଙ୍କୁ ମିଳିବ। ଜୟ ଜଗନ୍ନାଥ। ଯେଉଁ ସମ୍ମାନ ଆଜି ମିଳିଛି ତା ଭାରତରତ୍ନରେ ମଧ୍ୟ ଦିନେ କନଭର୍ଟ ହେବ, ଏ କଥା ସେ କହିଛନ୍ତି। ଏବଂ ଯେଉଁ ଶିଳ୍ପୀମାନେ ଆମର ରହିଛନ୍ତି ତାଙ୍କୁ ଯଦି ଆହୁରି ପ୍ରୋତ୍ସାହନ ମିଳିପାରନ୍ତା, ତାଙ୍କ ପ୍ରତି ଯଦି ଆହୁରି ସରକାରଙ୍କ ଟିକେ ଅହେତୁକ ସ୍କିମ୍ରେ ଯଦି ତାଙ୍କୁ ସାମିଲ କରାଯାଇପାରନ୍ତା, ତେବେ ନିଶ୍ଚିତ ଭାବେ ଆହୁରି ଶିଳ୍ପୀ ସୃଷ୍ଟି ହୁଅନ୍ତେ, ଆହୁରି ଭଲ ଭଲ ଶିଳ୍ପୀ ସୃଷ୍ଟି ହୁଅନ୍ତେ ଏବଂ ସୁଦର୍ଶନ ସାହୁଙ୍କ ଭଳି ଶିଳ୍ପୀ ମଧ୍ୟ ଓଡ଼ିଶାର ସୃଷ୍ଟି ହେଇକି ଓଡ଼ିଶାର ନାଁ ଆଗକୁ ନିଅନ୍ତେ। ତେବେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗର୍ବର କଥା, ଯେହେତୁ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ତେଣୁ ଏଇଭଳି ଅନେକ ଶିଳ୍ପୀ ଆହୁରି ରାଜ୍ୟକୁ ଆଗରେ ସମ୍ମାନିତ ହେଉଛନ୍ତି, ଏହା ମଧ୍ୟ ଆମେ କାମନା କରୁଛୁ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ ସହିତ ଗଗନ ଅର୍ଗାସ ନ୍ୟୁଜ।